ନମସ୍କାର, ଜୟ ଜଗନ୍ନାଥ। ମୋ ଗାଁ ମୋ ସମ୍ମାନ ଏକ ଅଭିଯାନ। ଏହି ଅଭିଯାନ ମାଧ୍ୟମରେ ସାରା ଓଡ଼ିଶାରେ ବିଭିନ୍ନ ଜନମଙ୍ଗଳ ହିତ କାର୍ଯ୍ୟମାନ କରାଯାଏ, ଯଥା ଆପଣଙ୍କ ନିଜ ଗାଁର ଉନ୍ନତି ପାଇଁ ନିଜେ କିଛି କରିବା, ଯେଉଁଥିରେ ନିଜ ଗାଁର ସମ୍ମାନ ବଢ଼ାଇବା। ସେଥିପାଇଁ ମୋ ଗାଁ ମୋ ସମ୍ମାନ ଏକ ଅଭିଯାନ। ଏହି ଅଭିଯାନ ମାଧ୍ୟମରେ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ପୁଣି ଏକ କାର୍ଯ୍ୟ କରି ଆଗ ଧାଡ଼ିକୁ ଆସିଛନ୍ତି। ମୋ ଗାଁ ମୋ ସମ୍ମାନ ଅଭିଯାନର ରାଜ୍ୟ ସଚେତକ ତଥା ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳର ପ୍ରତିଷ୍ଠାତା ଶ୍ରୀଯୁକ୍ତ ବିଭୁ ପ୍ରସାଦ ଶତପଥୀ ଏବଂ ତାଙ୍କ ସାଥିମାନେ ପୁରୀ ଜିଲ୍ଲାର ବଳିଆପଣ୍ଡା ବସ୍ତିରେ ଏକ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନୂତନ ବସ୍ତ୍ର, ବ୍ୟବହାର ଯୋଗ୍ୟ ବସ୍ତ୍ର ଛୋଟ ଏବଂ ପିଲାମାନଙ୍କର କିଛି ଶୀତ ଯୋଉମାନେ ବସ୍ତ୍ରମାନ ନଉଛନ୍ତି, ତାଙ୍କୁ ପିନ୍ଧେଇକି ନିଅନ୍ତୁ। ପ୍ରଦାନ କରାଯାଇଥିଲା। ଏଇଠି ଛୋଟ ପିଲାମାନଙ୍କୁ ପିନ୍ଧେଇକି ନିଅନ୍ତୁ। ବନିତା ନହେଲେ ପୁଣି ଭଉଣୀ, ବଡ଼ ହେଇଯିବ। ଯାହାଙ୍କର ପିନ୍ଧିକି ବିବାହ ନିଅନ୍ତୁ ଛୋଟ ବାର୍ଷିକ ଥିଲା, ପିଲାମାନଙ୍କୁ। ସେ ତାଙ୍କ ବିବାହ ବାର୍ଷିକକୁ ଏକ ସ୍ମୃତି କରି ରଖିବା ପାଇଁ ଏହି କାର୍ଯ୍ୟକ୍ରମରେ କିଛି ବସ୍ତ୍ର ମଧ୍ୟ ପ୍ରଦାନ କରିଥିଲେ ଏବଂ ପୂର୍ଣ୍ଣ ସହଯୋଗ ମଧ୍ୟ କରିଥିଲେ। ଜନମଙ୍ଗଳ ରାସୋଳ ଯେଉଁଭଳି କାର୍ଯ୍ୟ କରୁଛି, ସେଇଭଳି ଆପଣମାନେ ମଧ୍ୟ ଆପଣଙ୍କ ଅଞ୍ଚଳରେ କାର୍ଯ୍ୟ କରି ଆପଣଙ୍କ ଅଞ୍ଚଳର ନାଁ ତଥା ଆପଣଙ୍କ ଗାଁର ନାଁଟାକୁ ଉପରକୁ ନେଇପାରିବେ। ମୋ ଗାଁ ମୋ ସମ୍ମାନ ଏକ ଅଭିଯାନ। ଏହି ଅଭିଯାନ ମାଧ୍ୟମରେ ନିଜ ଗାଁକୁ ସାମିଲ କରନ୍ତୁ, ନିଜର ଜନ୍ମ ମାଟିର ସେବା କରନ୍ତୁ ଏବଂ ନିଜ ଜନ୍ମ ମାଟିର ନାମକୁ ଉଚ୍ଚା କରନ୍ତୁ। ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ, ଢେଙ୍କାନାଳ ଜିଲ୍ଲାର ରାସୋଳ ଗାଁରୁ ଆସିଛୁ ଆମେ। ବନିତା ରାଣୀ ସାହୁ, ପୁରୀରୁ ଧନ୍ୟବାଦ। କହୁଛି। ଆମର ଢେଙ୍କାନାଳରୁ ଭାଇ ଆସିଥିଲେ, ବିଭୁ ଭାଇ ଜଣରୁ। ତାଙ୍କ ସାଙ୍ଗରେ ଆଉ ବି କିଛି ଭାଇ ଆସିଛନ୍ତି। ମାନବ ସେବା ଗ୍ରୁପରୁ ଆମର ଆଲୋକ ଭାଇ, ଅଶୋକ ଭାଇ ଆସିଛନ୍ତି। ମୁଁ ଏହିଭଳି ଭାବେ ମୋ ଗାଁ ମୋ ସମ୍ମାନ ଆଉ ବସ୍ତିରେ ଅଭିଯାନରେ ଆମର ବହୁତ ସାମିଲ ସମସ୍ତେ ହୁଅନ୍ତୁ ଖୁସି ଅଛନ୍ତି। ଏବଂ ଗୋଟେ ଥର ଆସିଥିଲୁ, ଏବେ ନିଜର ସେକେଣ୍ଡ ଥର ଆମେ ଗ୍ରାମର ଆସିବୁ, ନାମକୁ ଆଗକୁ ବି ଆସିବୁ। ସ୍ୱର୍ଣ୍ଣ ବହୁତ ଅକ୍ଷରରେ ଖୁସି ଲାଗୁଛି। ଲିପିବଦ୍ଧ କରନ୍ତୁ। 170 କିଲୋମିଟର ଶ୍ରଦ୍ଧା ଶକ୍ତି ଦୂରରୁ ସେବା ଆସିଛନ୍ତି। ସଂସ୍ଥାନର ଆଉ ବହୁତ ବହୁତ ସେବକ ଧନ୍ୟବାଦ ସେବିକା ଭାଇ ଓ ଆପଣମାନଙ୍କୁ। ଭଉଣୀମାନେ ଯାଉ ମୋ ସୁଦୂର ସାଙ୍ଗରେ ପୁରୀ ସହଯୋଗ ଯାଇଥିଲେ, କରିକି ଆସିକି ଯାହାକି ସେମାନେ 170 ବାଣ୍ଟିଛନ୍ତି। କିଲୋମିଟର ଆଉ ଦୂର ବାଟ ଯାଇ ନିଜର ସେବା କାର୍ଯ୍ୟ କରିଛନ୍ତି। ଧନ୍ୟବାଦ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ମୋ ଗାଁ ମୋ ସମ୍ମାନ ଏକ ଅଭିଯାନ ଆପଣ ମଧ୍ୟ ଆରମ୍ଭ କରନ୍ତୁ।